ଆଜି ୱେଲ୍ସ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ହକି ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଭାଗ ନେବାକୁ ସୁଯୋଗ ପାଇଥିବା ୱେଲ୍ସ ଆରମ୍ଭରୁ ରହିଛି ଚର୍ଚ୍ଚାରେ। ଚର୍ଚ୍ଚା ବିଶ୍ୱକପ୍ରେ ଦଳର ପ୍ରଦର୍ଶନକୁ ନେଇ ନୁହେଁ, ବରଂ ଏହି ମହାକୁମ୍ଭରେ ସାମିଲ ହେବା ପାଇଁ ୱେଲ୍ସର ଖେଳାଳି କରିଥିବା ସଂଘର୍ଷକୁ ନେଇ, ଯାହା କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଜାଣି ଆଶ୍ଚର୍ଯ୍ୟ ହେବେ, ୱେଲ୍ସ ଦଳର ଖେଳାଳିଙ୍କ ଭିତରୁ କିଏ ବୈଜ୍ଞାନିକ ତ ଆଉ କିଏ ଇଞ୍ଜିନିୟର। କିଛି ସ୍କୁଲ ଶିକ୍ଷକ ମଧ୍ୟ ୱେଲ୍ସ ଦଳ ତରଫରୁ ଖେଳୁଛନ୍ତି। ଅର୍ଥାତ୍ ଦଳର ପ୍ରାୟ ଖେଳାଳି ଜବ୍ କରନ୍ତି ଓ ପାର୍ଟ ଟାଇମ୍ ହକି ଖେଳନ୍ତି। କଠିନ ପରିଶ୍ରମ କରି ଦଳ ବିଶ୍ୱକପ୍ ଲାଗି କ୍ୱାଲିଫାଏ କରିଥିଲା, ହେଲେ ଭାରତ ଆସିବାକୁ ହାତରେ ନଥିଲା ପଇସା। ବିଶ୍ୱକପ୍ରେ ସାମିଲ ହେବାକୁ ନା ୱେଲ୍ସ ସରକାରଙ୍କର ସେତିକି ସହଯୋଗ ମିଳିଲା, ନା ସେଠାକାର କର୍ପୋରେଟ୍ ଜଗତର। ଭାରତ ଆସିବା ପାଇଁ ୱେଲ୍ସ ଦଳର ଖେଳାଳି ନିଜ ଦେଶର ନାଗରିକଙ୍କୁ ଆର୍ଥିକ ସହଯୋଗ ମାଗିବାକୁ ନିଷ୍ପତ୍ତି ନେଲେ। ଟାର୍ଗେଟ୍ ରଖାଗଲା ପ୍ରାୟ 25 ଲକ୍ଷ ଟଙ୍କା, ହେଲେ କ୍ରାଉଡ୍ ଫଣ୍ଡିଂରୁ ଠୁଳ ହୋଇଥିଲା ମାତ୍ର 5 ଲକ୍ଷ ଟଙ୍କା। ବାଧ୍ୟ ହୋଇ ଖେଳାଳିଙ୍କୁ ଭାରତ ଆସିବାକୁ ନିଜ ପକେଟ୍ରୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ଖେଳ ଖର୍ଚ୍ଚ ତୁଲାଇବା ପାଇଁ ସବୁ ଖେଳାଳିଙ୍କୁ ପ୍ରତିବର୍ଷ 1-1 ଲକ୍ଷ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିଥାଏ, ଯେଉଁ ପଇସାରେ କିଣାଯାଏ ହକି ଷ୍ଟିକ୍, ବଲ୍ ଓ ଅନ୍ୟାନ୍ୟ ଖେଳ ସାମଗ୍ରୀ। ପୂର୍ବରୁ ୱେଲ୍ସ ଦଳ ବିଶ୍ୱ ର୍ୟାଙ୍କିଂରେ ଥିଲା ଟପ୍ 30 ବାହାରେ। ଖେଳାଳିଙ୍କ ନିଷ୍ଠା ଓ କଠିନ ପରିଶ୍ରମ ଯୋଗୁଁ ଦଳ ଆଜି ଟପ୍ 15ରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଜାଣିବା ୱେଲ୍ସ ଖେଳାଳିଙ୍କ କାହାର କ'ଣ ପେଶା। ଟିମ୍ର ଅଧିନାୟକ ରୁପର୍ଟ ସିପର୍ଲେ ଜଣେ ବାୟୋ ସାଇଣ୍ଟିଷ୍ଟ ଓ ଇଞ୍ଜିନିୟର। ଦଳର 3 ଜଣ ଖେଳାଳି ସ୍କୁଲର ଶିକ୍ଷକ, ଜଣେ ଖେଳାଳି ଜିମ୍ ଟ୍ରେନର ଓ ଆଉ ଜଣେ ନ୍ୟୁଟ୍ରିସନିଷ୍ଟ। ଦଳର ଜଣେ ଖେଳାଳି ଲଣ୍ଡନର ସେଣ୍ଟ ଜର୍ଜ ହସ୍ପିଟାଲରେ କ୍ଲିନିକାଲ ଭାସ୍କୁଲାର ସାଇଣ୍ଟିଷ୍ଟ ଭାବେ କାମ କରନ୍ତି। ସତରେ ହକି ପାଇଁ ଏମାନଙ୍କ ନିଷ୍ଠା ନିଶ୍ଚୟ ପ୍ରଶଂସନୀୟ।